ଜୟ ଜଗନ୍ନାଥ। ଆଜି କୌଣସି କୁକିଂ ଭିଡ଼ିଓ ନାହିଁ କିମ୍ବା ଅନ୍ୟ କୌଣସି ଭିଡ଼ିଓ ନାହିଁ। ଆଜି ଗୋଟିଏ ଛୋଟିଆ ମିନି ବ୍ଲଗ୍ଟେ ମୋ ନବିଆ ସହିତ। ଆଜି ମୁଁ ନବିଆକୁ ସିଙ୍ଗାରରେ ସଜ କରିଦେଉଛି। ଏହି ସିଙ୍ଗାରଟି ମୁଁ ଗତ ବର୍ଷ ଜନ୍ମାଷ୍ଟମୀରେ ତା ପାଇଁ କିଣିଥିଲି, ତାକୁ କୃଷ୍ଣ ବେଶ କରି ରାଧାକୃଷ୍ଣ ମନ୍ଦିରକୁ ନେଇକି ଯିବା ପାଇଁ। ତାପରେ ସେ ତାକୁ ତ ଆଉ ଲଗେଇନି। ସେ ତାକୁ ଯେଉଁଠି ଲୁଚେଇଲେ ବି ଖୋଜିକି ଏଠି ସେଠି ଦେହ ହାତ ଚାରିପଟେ ଲଗେଇକି ନିଜେ ବୋଳି ହେଇ ପକେଇଥାଏ। ସେଥିରୁ ଆଉ ମାତ୍ର କିଛି ଥିଲା। ମୋତେ ଲାଗିଲା, ମୁଁ ତାକୁ ସଜ କରିବାକୁ ଆଣିଥିଲି, ଇଏ ତ ସରିଗଲାଣି, ଚାଲ ଆଜି ମୁଁ ତାକୁ ଟିକେ ସଜ କରିଦିଏ। ଚାହିଁଥିଲେ ତ ଶୋଇନଥିଲେ ସିଏ, ମୁଁ ଲଗେଇବି କହିକି ଦେହ ହାତ ଚାରିଆଡ଼େ ଲଗାନ୍ତା। ସେଥିପାଇଁ ସେ ଶୋଇଥିଲା ବେଳେ ମୁଁ ଭାବିଲି ଟିକେ ମୁଁ ଲଗେଇଦିଏ ତାକୁ। କେଜାଣି ସିଏ ଉଠିକି ଉଠିଲେ ତା ରିଏକ୍ସନ୍ କ'ଣ ହେବ, ତାକୁ କେମିତି ଲାଗିବ। ମୁଁ ଚଲେଇଲି, ସେ ଶୋଇଥିବା ବେଳେ ମୋ କାରସାଦି ଆରମ୍ଭ କରିଦେଲି। ଏ ଦେଖନ୍ତୁ ତାକୁ, ମୋତେ ତ ସେତେ ଭଲ ଆସେନି, ବାସ୍ ଯେମିତି ସେମିତି ତାକୁ ଲଗେଇ ଦେଉଛି। ବାକି ସେ ମୋତେ ଲାଗୁଛି ସେ ଉଠିଲେ ଦେଖିଲେ ବହୁତ ଖୁସି ହେଇଯିବ। ଭାବିବ ମା ମୋତେ କ'ଣ କରିଦେଇଛି, ନା ସେ ଖୁସି ହେବ। ଏଇ ତ ଉଠି ଯାଉଛି, ଏଇ ଉଠିଗଲା, ଦେଖନ୍ତୁ, ସିଏ ବହୁତ ଖୁସି ହେଇଗଲା। ଆଉ ଇଏ ଗତ ବର୍ଷର ତାର ଜନ୍ମାଷ୍ଟମୀର ଫଟୋ। ମୁଁ ତାକୁ ଏମିତି ସଜେଇକି ନେଇଥିଲି, କିନ୍ତୁ ସମସ୍ତେ ମୋତେ ପଚାରିଥିଲେ, ତାକୁ ତ ବର୍ଷେ ବି ହେଇନଥିଲା, ସେ ସଜ କରିବାକୁ ଦେଲା। ମୁଁ କହିଲି ନା, ଟିକେ ଲଗାଉଥାଏ, ସେ ହଲଉଥାଏ, ଟିକେ ଲଗାଉଥାଏ, ବଦମାସି କରୁଥାଏ, ଏମିତି କରିକି ମୋତେ ବହୁତ ସମୟ ଲାଗିଥିଲା। ମୋ ନବିଆ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ନବିଆ ଆପଣଙ୍କୁ କେମିତି ଲାଗିଲା, ନିହାତି ମୋତେ ଜଣାଇବେ। ତା ଦୁଇଟି ଯାକ ଫଟୋ କେମିତି ଲାଗିଲା, ଏଇ କୃଷ୍ଣ ବେଶରେ ବି ଆଉ ଆଜି ଗୋଟେ ସାଧାରଣ ବେଶରେ। ଏ ବର୍ଷ ଜନ୍ମାଷ୍ଟମୀରେ ମୁଁ ତାକୁ ଆଶା କରୁଛି ଆହୁରି ବହୁତ ଭଲ ଭାବରେ ରାଧା ରୂପରେ ନେଇକି ଯିବି।